ଆପଣଙ୍କ ନାଁ କହୁଛ? ସହର ଦାସ। କ'ଣ ହେଇଛି ଆପଣଙ୍କର ଆଜି ସେ ଗୋଟେ କାଳ ହେଇଗଲା? କେବେ ଶନିବାର ଦିନ ପଳେଇଲା କୁଆଡ଼େ ନିଖୋଜ ହେଇଗଲା ତ ମୁଁ ଶୁଣିବାକୁ ପାଇଲୁ ଗୋଟେ ଧର୍ମଯୁକ୍ତ କାମ ଅବଲମ୍ବନ କରିଆସୁ ସେଠୁ କେତେ ଧର୍ମକୁ ଅବଲମ୍ବନ କରିଆସୁ ଆମର ଆତ୍ମା ଆଉ ଶହେ କରିଥିଲେ ସେ ବାଧ୍ୟ ହେଇ ତାକୁ ଆମେ ସଂସ୍କାର କରୁଛୁ ଦେଶ ପାଇଁ ବହୁତ ଅପମାନ ଗାଁ ପାଇଁ ଅପମାନ ଜାତି ପାଇଁ ବାପା ପାଖକୁ ଆମେ ଏତେ ପାଳିତ ପୋଷି ପିଲାକୁ ମଣିଷ କରୁଥିଲୁ କଷ୍ଟ ଦୁଃଖ ପଡ଼ିକି ଗରିବ ଲୋକ ଆମର ସମ୍ମାନ ଉପରେ ବେଶୀ ବାଧିଲା ତା ଗାଁ ଉପରେ ବେଶୀ ସମ୍ମାନ ନେଲା ଜାତି ଉପରେ ସମ୍ମାନ ନେଲା ତେଣୁକରି ଆମ ଆତ୍ମା ବେଶୀ ଜାତି ଲୋକ ଆମେ ତାର ସଂସ୍କାର କରୁଛୁ। ସେ ବର୍ତ୍ତମାନ କେଉଁଠି ଅଛି କ'ଣ କେଉଁଠି ଅଛି? ଆମେ ଶନିବାର ଦିନ ମୁଁ ରାତିରେ ପଳେଇଲା ଆଉ ରବିବାର ଦିନ କାନ୍ଦୁର ପୂଜାକୁ ଦେଲୁ ସୋମବାର ଦିନ ତାର ଫୁଲମାଳ ପକେଇ ଫଟୋଟା ଛାଡ଼ିଲା ଦେଖୁ ଆମେ ଜାଣିଲୁ ସେ ଅନ୍ୟ କେଷ୍ଟରେ ପଳେଇଯାଇଛି ଛୁଟି ରାତିରେ ତେଣୁକରି ଆମ ବାଦି ଧର୍ମ ଅବଲମ୍ବନ କରିବା ହେତୁ ଆମେ ତାର ଶବସଂସ୍କାର କରିବାକୁ ଆମେ ବାଧ୍ୟ ଜାତିକି ବଦନାମ କୁଳକୁ ବଦନାମ ଗାଁକୁ ଅପମାନ ଦେଶ ଦୁଃଖ ଭଳିଆ କାମ କରିବାକୁ ଆମକୁ ବେଶୀ ଆତ୍ମା କାନ୍ଦିଲା ବାଧିକି ଆମେ ତା ସଂସ୍କାର କରୁଛୁ। ଆମର ଝିଆରୀ ନିଖୋଜ ହେବାର ଶୁଣିଲୁ ତ ବର୍ତ୍ତମାନ ଆଜି ଆସିଲି ତାର ଆତ୍ମା ସଂସ୍କାର କରିବା ପାଇଁ କହୁଥିଲେ ତ ସେଟା ପାଇଁ ଆମେ ଆସିଛୁ ଆଜି ଏଗାର ଦିନ ହେଲା। ସେ ଛୋଟ ଜାତିରେ ଗଲା ମାନେ ସେ ଆମର ତ କ୍ୟାଷ୍ଟ୍ରେ ଆମର ଉଚ୍ଚ କ୍ୟାଷ୍ଟ୍ରେ ନା ଛୋଟ ଜାତିରେ ଗଲା ତ ପ୍ରକାର କାମ କରୁଛୁ ସେ ବିଷୟରେ ଆମେ କିଛି ଜାଣିନୁ ଶୁଣିଲୁ ଯେତେବେଳେ ଏବେ ଆସୁଛୁ ସୁବିକ୍ରିୟା କରୁଛନ୍ତି ସମସ୍ତ।